ସ୍ୱାଗତ କରୁଛି ତମକୁ ଅର୍ଗସ ନ୍ୟୁଜକୁ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ, ତମର ସିଲେକ୍ସନ୍ ହେଇଛି ଇଣ୍ଡିଆନ ଟିମ୍ରେ, ଜୁନିୟର ଟିମ୍ରେ। ତେବେ ତମକୁ ଏ ନ୍ୟୁଜ୍ ମିଳିଲା ପରେ କଣ ରିଆକ୍ସନ୍ ଥିଲା ଫାର୍ଷ୍ଟ? ଥ୍ୟାଙ୍କ ୟୁ ସାର୍। ମାନେ ଯେତେବେଳେ ମତେ ଏଇ ନ୍ୟୁଜଟା ମିଳିଲା, ମୁଁ ବହୁତ ଖୁସି ହେଲି କି ଏବେ ୱାର୍ଲ୍ଡ କପ୍ ହେଉଛି, ସେଇଠି ମୁଁ ସିଲେକ୍ସନ୍ ହେଇଛି। ଯେମିତିକି ଏବେ ଓଡ଼ିଶାରେ ବି ମେନ୍ସର ୱାର୍ଲ୍ଡ କପ୍ ହେଉଛି, ଆଉ ଆମର ହେବ ଏବେ ସାଉଥ୍ ଆଫ୍ରିକାରେ। ତ ଆମେ ଓଡ଼ିଶାର 2 ଜଣ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ସାର୍ ମାନେ ସାର୍ ମ୍ୟାଡମ୍ ମାନେ ବି ବହୁତ ଖୁସି ଅଛନ୍ତି ଆମ ପାଇଁ, ଆଉ ଆମେ ବି ଏବେ ବହୁତ ଖୁସି ଅଛୁ। କେମିତି ଥିଲା ପୁରା ଟ୍ରେନିଂ ସିଜନ? ବହୁତ ଭଲ ଥିଲା। ଆମେ ସିନିୟର ଦିଦିମାନଙ୍କ ସହିତ ବି ମ୍ୟାଚ୍ ଖେଳିଥିଲୁ, 5ଟା ମ୍ୟାଚ୍ ତାଙ୍କ ସହିତ। ଆମର ପ୍ରିପାରେସନ୍ ତ ବି ବହୁତ ବହୁତ ହାର୍ଡ ଥିଲା, ଆମର ଟ୍ରାଏଲ୍ ବି ହେଲା 2 ଥର। ମାନେ ଏବେ ତ ୱାର୍ଲ୍ଡ କପ୍ ପାଇଁ ବହୁତ ଭଲ ପ୍ରିପାରେସନ୍ ଚାଲିଛି, ଆମେ ବହୁତ ଖୁସି ବି ଅଛୁ କି ଏବେ ଆମେ ଆମେ 28 ତାରିଖ ଟିମ୍ ବାହାରି ଯିବ ଆମର। ତ ସେଥିପାଇଁ ଆମେ ଭଲକି ପ୍ରାକ୍ଟିସ୍ ସମସ୍ତେ କରୁଛନ୍ତି, ହାର୍ଡ ୱାର୍କ କରୁଛନ୍ତି ସମସ୍ତେ। ଜୀବନ, ଓଲମ୍ପିକ୍ସ ରେ ସିନିୟର୍ସ ୱମେନ୍ସ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲା, ଏବଂ ଆଶା କରାଯାଉଛି ଯେ ଜୁନିୟର ଟିମ୍ ବି ୱାର୍ଲ୍ଡ କପ୍ ରେ, ଯାହା ସାଉଥ୍ ଆଫ୍ରିକାରେ ହବାର ଯାଉଛି, ସେଠି ବି ଜୋରଦାର ପ୍ରଦର୍ଶନ କରିବ। ହଁ ସାର୍, ଏବେ ତ ଆମେ 28 ତାରିଖକୁ ଯିବା, ହେଲେ ସେଇଠି ବୋଧେ 2-3 ଦିନ ପ୍ରାକ୍ଟିସ୍ କରିବା, ତାପରେ ଆମେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆମ। ହେଲେ ଆମେ ଚେଷ୍ଟା କରିବା କି ଆମେ ସବୁ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଠି ସବୁ ଆମେ ଟିମ୍ ପୁରା ହାର୍ଡ ୱାର୍କ କରିବା ଆଉ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା, ଏଇ ଆଶା କରୁଛୁ ଆମେ। ମିଲଟନ ବିଲୁଙ୍ଗ ସାର୍ଙ୍କ ଠାରୁ, ସିଏ କହୁଥିଲେ ଯେ ଯେତେବେଳେ ତୁମେ ହକି ଖେଳିବା ପାଇଁ ଚାହୁଁଥିଲ ସେତେବେଳେ ଷ୍ଟିକ୍ ନଥିଲା, ବହୁତ ପ୍ରୋବ୍ଲେମ ହଉଥିଲା, ସାର୍ ବି ହେଲ୍ପ କରିଥିଲେ, ଟ୍ରେନିଂ ଦେଇଥିଲେ। କେମିତି ଥିଲା ସାର୍ଙ୍କ ସହିତ ସେ ସମୟର ଟ୍ରେନିଂ ଟାଇମ୍ର? ହଁ ସାର୍, ଆମର ଆମର ମିଲଟନ ସାର୍ ଆମର ପ୍ରାଣ ପାନ ପୋଷ୍ଟ ସ୍ପୋର୍ଟସ ହଷ୍ଟେଲରେ ଆମକୁ ପ୍ରାକ୍ଟିସ୍ ଦେଉଥିଲେ ସେଇଠି। ମାନେ ଆମର ଯେତେବେଳେ ଆମେ ଖେଳିବା ଷ୍ଟାର୍ଟ କରିଥିଲୁ, ଆମ ପାଖରେ ଷ୍ଟିକ୍ ନଥିଲା, ଜୋତା ନଥିଲା ଖେଳିବା ପାଇଁ। ଆମେ ଖେଳିବୁ ତ କେମିତି ଖେଳିବୁ ସେଇଆ ଭାବୁଥିଲୁ, କିନ୍ତୁ ସାର୍ ବି ଆମକୁ ବହୁତ ହେଲ୍ପ କରିଥିଲେ, ଷ୍ଟିକ୍ ବି ଦେଉଥିଲେ, ଜୋତା ବି ଆମକୁ, ଆଉ ସେ ମିଲଟନ ସାର୍ ଆମକୁ ବହୁତ ଭଲ ପ୍ରାକ୍ଟିସ୍ କରାଉଥିଲେ। ମାନେ ସକାଳୁ ନେଇକି 7ଟାରୁ ନେଇକି 8ଟା ପର୍ଯ୍ୟନ୍ତ, ତାପରେ ଆଉ 8ଟାରୁ 8:30ଟାରୁ ନେଇକି 10-11ଟା ପର୍ଯ୍ୟନ୍ତ ଆମକୁ ବହୁତ ଭଲ ପ୍ରାକ୍ଟିସ୍ ଦେଇଛନ୍ତି। ଆମେ ଖୁସି ଅଛୁ କି ସେ ଆମକୁ ପ୍ରାକ୍ଟିସ୍ ଦେଲେ, ସେଥିପାଇଁ ଆମେ ଏତେ ଦୂର ପହଞ୍ଚି ପାରିଛୁ। ଆଉ ଆମର ଫ୍ଲରେନ୍ସିଆ ମ୍ୟାଡମ୍ ବି ଅଛନ୍ତି, ସେ ବି ମତେ ପ୍ରାକ୍ଟିସ୍ ଦେଇଥିଲେ, ଆଉ ମିଲଟନ ସାର୍ ବି, ବିହାରୀ ସାର୍ ବି, ଆଉ ପିଟର ସାର୍ ବି ମତେ ପ୍ରାକ୍ଟିସ୍ ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଜଣାଉଛି କି ମୁଁ ତାଙ୍କ ଯୋଗୁଁ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ କଣ ଲାଗୁଛି, ଏଥର ଟିମ୍ ଇଣ୍ଡିଆ ୱିମେନ୍ସ ଟିମ୍ ପୁରା ପ୍ରିପେୟାର ଅଛି ୱାର୍ଲ୍ଡ ସହିତ ମୁକାବିଲା କରିବା ପାଇଁ କି? ହଁ ସାର୍, ମୁଁ ମଧ୍ୟ ଚେଷ୍ଟା କରିବି କି ମୁଁ ମଧ୍ୟ ଜଣେ ଫରୱାର୍ଡ, ତ ସେଥିପାଇଁ ମୁଁ ବି ଚେଷ୍ଟା କରିବି କି ବଲ୍ କରିବା ପାଇଁ। ଆଉ ଆମର ସବୁ ଟିମ୍ର ଆମର ସବୁ ଫରୱାର୍ଡ ଆମେ ଚେଷ୍ଟା କରିବୁ କି ଆମେ ଗୋଲ୍ କରିବୁ ଆଉ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ ଜୀବନ ଆମ ସହିତ କଥା ହେବା ପାଇଁ, ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍।